ସୁପ୍ରଭାତ ବନ୍ଧୁମାନେ। ଆଜି ପୁଣି ଆମେ ଚାଲନ୍ତୁ ଗୀତା ପଠନ ଆରମ୍ଭ କରିବା। ଆପଣମାନେ ଏତେ ଦିନ ପରେ ମୁଁ ପଢ଼ିଲା ପରେ ବି ଆପଣମାନେ ସମସ୍ତେ ବହୁତ ପ୍ରସାର କରିବାରେ ସାହାଯ୍ୟ କରିଛନ୍ତି। ବହୁତ ମାତ୍ରାରେ ୟାକୁ ପ୍ରସାର କରନ୍ତୁ, ଆମର ସମସ୍ତଙ୍କର ମଙ୍ଗଳ ହେବ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତ୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅର୍ଥାତ୍ ହେ ଭରତଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ୍ତ ବା ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଆଉ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ, ପ୍ରିୟୋ ହି ଜ୍ଞାନୀ ନୋ ଅତ୍ୟର୍ଥମହଂ ସ ଚ ମମ ପ୍ରିୟଃ। ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ, ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଆର୍ତ୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଏମାନେ ସମସ୍ତେ ଯେତେବେଳେ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯିବେ, ସେତେବେଳେ ଶୁଦ୍ଧ ଭକ୍ତ ହୋଇପାରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଲାଭ କରିଛି ଏବଂ ତାର କୌଣସି ପ୍ରକାର ଭୌତିକ କାମନା ନାହିଁ, ସେ ବାସ୍ତବରେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ଅଟେ। ଏଇ ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ଯେଉଁ ଭକ୍ତ ପୂର୍ଣ୍ଣଜ୍ଞାନରେ ଅଛି ଏବଂ ତତ୍ ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଯାଇଛି, ସେ ସର୍ବୋତ୍ତମ ଅଟେ। ଏହା ଭଗବାନଙ୍କର ମତ। ଜ୍ଞାନାନୁଶୀଳନ କରି ଜ୍ଞାନୀ କ୍ରମେ ଜାଣିପାରେ ଯେ ତାର ଆତ୍ମା ଏ ଜଡ଼ ଶରୀରରୁ ଭିନ୍ନ ଅଟେ ଏବଂ ସେ ଯେତେବେଳେ ଅଧିକ ଉନ୍ନତି କରେ, ସେତେବେଳେ ସେ ନିର୍ବିଶେଷ ବ୍ରହ୍ମ ଓ ପରମାତ୍ମାଙ୍କ ସମ୍ବନ୍ଧରେ ଜାଣିପାରେ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ସେତେବେଳେ ତାର ସ୍ୱରୂପ ସ୍ଥିତି କଥା, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣ ଦାସ, ଏହା ଜାଣିପାରେ। ତେଣୁ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରି ଆର୍ତ୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ, ଏମାନେ ସମସ୍ତେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ ଏବଂ ତତ୍ ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାଏ, ଯେ ନିଯୁକ୍ତ ହୋଇଥାଏ, ସେ ଭଗବାନଙ୍କର ଅତି ପ୍ରିୟ ଅଟେ। ସେ ଭଗବାନଙ୍କ ସମ୍ବନ୍ଧରେ ଶୁଦ୍ଧ ଜ୍ଞାନ ଲାଭ କରିଛି ବା ଶୁଦ୍ଧ ଜ୍ଞାନ ସ୍ତରରେ ଅଛି। ସେ ଏପରି ସୁରକ୍ଷିତ ଯେ ଭୌତିକ ଦୋଷ ତାକୁ ସ୍ପର୍ଶ କରିପାରିବ ନାହିଁ। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱମେବ ମେ ମତମ୍, ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋ ଠାରେ ରହିଛି ବୋଲି ବିଚାର କରେ, ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୋଇଥାଏ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମା ପ୍ରପଦ୍ୟତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। କାମେସ୍ତେସ୍ତେ ଫୃତଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତାଃ, ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଯେଉଁମାନଙ୍କ ମଧ୍ୟରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ନିୟମମାନ ଅନୁସରଣ କରନ୍ତି। ଯେଉଁମାନେ ସମସ୍ତ ପ୍ରକାର ଭୌତିକ ସଂସ୍ପର୍ଶରୁ ମୁକ୍ତ, ସେମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି। ଯେ ପର୍ଯ୍ୟନ୍ତ ଭୌତିକ ସଂସ୍ପର୍ଶ ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ସ୍ୱଭାବତଃ ସେ ଅଭକ୍ତ। ତଥାପି ଯେଉଁମାନଙ୍କର ଭୌତିକ କାମନା ଅଛି ଏବଂ ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି, ସେମାନେ ବାହ୍ୟ ପ୍ରକୃତି ଦ୍ୱାରା ବିଶେଷ ଆକୃଷ୍ଟ ହୁଅନ୍ତି ନାହିଁ, କାରଣ ସେମାନେ ଠିକ୍ ଲକ୍ଷ୍ୟରେ ପହଞ୍ଚିଛନ୍ତି। ସେଥିପାଇଁ ସେମାନେ ଖୁବ୍ ଶୀଘ୍ର ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯାଆନ୍ତି। ଶ୍ରୀମଦ୍ ଭାଗବତମରେ ଏହା ଅନୁମୋଦିତ ହୋଇଛି ଯେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ କିମ୍ବା ଭୌତିକ କାମନାରେ ପୂର୍ଣ୍ଣ ଥାଇପାରେ, କିମ୍ବା ଭୌତିକ ସଂସ୍ପର୍ଶରୁ ମୁକ୍ତ ହେବା ନିମିତ୍ତ କାମନା କରିପାରେ, କିମ୍ବା ଏକ ଶୁଦ୍ଧ ଭକ୍ତ ହୋଇପାରେ ଏବଂ ଭୌତିକ ଇନ୍ଦ୍ରିୟ ସୁଖଭୋଗ କାମନା ନ ଥାଇପାରେ। ଯେକୌଣସି ସ୍ତରରେ ସେ ଥାଉ ନା କାହିଁକି, ସେ ବାସୁଦେବଙ୍କର ଶରଣାପନ୍ନ ହେବା ଉଚିତ ଏବଂ ତାଙ୍କର ପୂଜା କରିବା ଉଚିତ। ଯେ ଯୋ ଯାଂ ଯାଂ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି, ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧ୍ୟାମ୍ୟହମ୍। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତା'ର ବିଶ୍ୱାସକୁ ଦୃଢ଼ କରେ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। ସ ତୟା ଶ୍ରଦ୍ଧୟା ଯୁକ୍ତସ୍ତସ୍ୟାରାଧନମିହତେ ଲଭତେ ଚ ତତଃ କାମନ୍ମେୟବ ବିହିତାନ୍ ହି ତାନ୍। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତା'ର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା କେବଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଅନ୍ତବତ୍ତୁ ଫଳଂ ତେଷାଂ ତଦ୍ଭବତ୍ୟଳ୍ପ ମେଧସାಂ, ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେବତା ପୂଜା କରନ୍ତି ଏବଂ ପୂଜାର ଫଳ ସୀମିତ ଏବଂ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତଗଣ ପରିଣାମରେ ମୋର ସର୍ବୋଚ୍ଚ ଧାମରେ ପହଞ୍ଚନ୍ତି। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାମ ବୁଦ୍ଧୟଃ, ପରଂ ଭାବ ମଜାନନ୍ତୋ ମମାବ୍ୟୟମନୁତ୍ତମମ୍। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏହି ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଓ ପରମ ଶକ୍ତି ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ଯେଉଁମାନେ ଅନ୍ୟ ଦେବତା ପୂଜକ, ସେମାନଙ୍କୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ବର୍ଣ୍ଣନା କରାଯାଇଛି। ଏଠାରେ ମାୟାବାଦୀମାନଙ୍କୁ ସେହି ପ୍ରକାର ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏଠାରେ ତାଙ୍କର ବ୍ୟକ୍ତିଗତ ସ୍ୱରୂପରେ ଅର୍ଜୁନଙ୍କ ଆଗରେ କହୁଛନ୍ତି ଏବଂ ତଥାପି ଅଜ୍ଞତା ହେତୁ ମାୟାବାଦୀଗଣ ଯୁକ୍ତି କରନ୍ତି ଯେ ଭଗବାନଙ୍କର ଆକାର ନାହିଁ। ଶ୍ରୀରାମାନୁଜାଚାର୍ଯ୍ୟଙ୍କର ଗୁରୁ ପରମ୍ପରାରେ ଆସୁଥିବା ଯୌନାଚାର୍ଯ୍ୟ ନାମକ ଭଗବାନଙ୍କର ଏକ ବିଶିଷ୍ଟ ଭକ୍ତ ଏ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ଦ୍ୱିପଦ ଶ୍ଲୋକ କହିଛନ୍ତି, ଯାହାର ଅର୍ଥ ହେଉଛି, ହେ ମୋର ପ୍ରିୟ ଭଗବାନ, ବ୍ୟାସଦେବ ଓ ନାରଦା ମୁନିଙ୍କ ପରି ଭକ୍ତଗଣ ଆପଣଙ୍କୁ ଭଗବାନ ବୋଲି ଜାଣିଛନ୍ତି। ବିଭିନ୍ନ ବୈଦିକ ସାହିତ୍ୟକୁ ଜାଣିପାରିଲେ ବ୍ୟକ୍ତି ଆପଣଙ୍କର ପ୍ରକୃତ ଆକାର ଏବଂ ଲୀଳା ସମ୍ବନ୍ଧରେ ଜାଣିପାରିବ ଏବଂ ଏହି ପ୍ରକାରେ ସେ ଜାଣିପାରିବ ଯେ ଆପଣ ହେଉଛନ୍ତି ଭଗବାନ। କିନ୍ତୁ ଯେଉଁମାନେ ରଜଗୁଣ ତମଗୁଣ ବିଶିଷ୍ଟ ଏବଂ ଯେଉଁମାନେ ରାକ୍ଷସ ଅଭକ୍ତ, ସେମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ। ସେମାନେ ଆପଣଙ୍କୁ ବୁଝିବାକୁ ଅକ୍ଷମ। ଏ ଅଭକ୍ତଗଣ ବେଦାନ୍ତ ଓ ଉପନିଷଦ ଏବଂ ଅନ୍ୟ ବୈଦିକ ସାହିତ୍ୟ ବ୍ୟାଖ୍ୟା କରିବାରେ ଯେତେ ପ୍ରବୀଣ ହେଲେ ବି ଭଗବାନଙ୍କୁ ବୁଝିବା ସେମାନଙ୍କ ପକ୍ଷରେ ସମ୍ଭବପର ନୁହେଁ। ଆଜି ଆମେ ଏତିକି ପଢ଼ିବା। କାଲି ବହୁତ ଲମ୍ବା ଭିଡ଼ିଓ ହୋଇଯାଇଥିଲା। ଆଜି ମୁଁ ଲମ୍ବା ଭିଡ଼ିଓ କରୁନି, ଆଜି ଏତିକିରେ ରଖୁଛି। ଆପଣମାନଙ୍କର ସମସ୍ତ ମଙ୍ଗଳ ହେଉ। ସମସ୍ତେ ଗୀତା ପ୍ରସାରଣରେ ସହାୟକ ହୁଅନ୍ତୁ। ସମସ୍ତଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ, ଏହା ହିଁ ମୋର କାମନା। ଆପଣମାନେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, କରି ପକାଇବେ ଆଉ ଲାଇକ୍ କରିବେ। ରହୁଛି, ରାଧେ ରାଧେ।